କ'ଣ ଆଉ ମୁଁ କହିମି, କାଲିକି ଚାଲିଗଲା ବାହା, କାଲି ତା ବାହାଘର ଦିନ ଗଲା, ବର୍ଷ ପୁରିଗଲା। ବାପା ମା ଦୁଇ ଜଣ କେମିତି ଅଛୁ, କିଏ ସେ କଥା ବୁଝୁଛି କାଇଁ? ଆମେ ତ ଯାହାକୁ କହିନୁ କାଇଁ ଆମ କଥା ବୁଝିଲେନି। ସିବିଆଇ ତଦନ୍ତ ପାଇଁ ଆମେ କହିଛୁ, କୋର୍ଟରେ ଆଶ୍ରୟ ନେଇଛୁ, ଯଦି କିଛି ଏଇ ବୁଝିବେ ବୁଝିବେ। ଏଇ ଦିବ୍ୟଶଙ୍କର ମିଶ୍ର ପାଖକୁ ମୋ ସ୍ୱାମୀ, ମୋ ଭାଇ, ମୋ ପୁଅ ଯାଇଥିଲେ, ବର୍ଷାକୁ ଦୁଦୁ ଢାଳୁ ଥାଏ, ନୁଚିଲେ ଦେଖା ଦେଲେନି, ଈଶ୍ୱର ଅଛନ୍ତି ତାଙ୍କ ପାଇଁ। କେବେ ଯାଇଥିଲେ? ଯାଇଥିଲେ ଏଇସବୁ ସେଇ ମମିତା କେସ ପୂର୍ବରୁ ଆମର ଯାଇଥିଲେ ସେଇ ଟାଇମ୍ର, ସେ ନୁଚିଲା ଦେଖା ଦେଲାନି, ବାହାରିଲାନି। ଏ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଆଜି ଈଶ୍ୱର ଅଛନ୍ତି ତାଙ୍କ ପାଇଁ। କ'ଣ କହିବେ ଆପଣଙ୍କ ଅଭିଯୋଗ ଯେ ସରକାର ତ ଆପଣଙ୍କ କଥା ବୁଝିଲେନି, କୋର୍ଟରେ ଆସିନାହାନ୍ତି, କୋର୍ଟ ଆପଣଙ୍କୁ ଦେବ? ଭାବୁଛୁ ଯଦି କୋର୍ଟରୁ ଆଶ୍ରୟ ଦବ ଦବ, ନ ନାହିଁ ଆମର ଦୁଇ ଜଣ ମତେ ଇଚ୍ଛା ମୃତ୍ୟୁ କରିମୁ, ଆଉ କ'ଣ କରିବୁ, ଆଉ ଆମର କିଛି ସେ ଉପାୟ ନାହିଁ। ନିଯୁକ୍ତି କାହିଁକି ଦେଲେ? କ'ଣ ପାଇଁ ଆଉ ବଞ୍ଚିମୁ ଆମେ? ଆମ ଛୁଆ ତ ଚାଲିଗଲା, ଆମ ପାଇଁ ତ କେହି ନ୍ୟାୟ ଦେଲେନି, ଆମେ ଆଉ ବଞ୍ଚିମୁ କ'ଣ ପାଇଁ, କାହା ପାଇଁ ବଞ୍ଚିମୁ? ଆମେ ଯେତେ କଷ୍ଟ କରିକି ଛୁଆଟାକୁ ବଞ୍ଚେଇଥିନୁ, ଆଜି ପାଠ ଛାଠ ପଢ଼େଇଥିନୁ, ଆଉ ତ ସିଏ ଚାଲିଗଲା, ଆଉ ଆମକୁ କିଏ ଦେଖିବ, ଆମ ଆମ କଥା ବୁଝିବ କିଏ? ସେଇଥିପାଇଁ କହୁଛୁ ଇଚ୍ଛା ମୃତ୍ୟୁ ନେବା ପାଇଁ, କେହି ତ ବୁଝିବେନି, ଆଉ କାହିଁକି ଆମେ ବଞ୍ଚିବୁ? କ'ଣ କହିବେ, ପୂର୍ବରୁ ବିଧାନସଭାରେ ତ ଆପଣଙ୍କ କ'ଣ କଥା ଉଠେଇଥିଲେ ବିରୋଧୀ ଦଳ ନେତାମାନେ, ଏବେ ଶୀତ ଅଧିବେଶନ ଚାଲିଛି, କ'ଣ କହିବେ? ବିଧାନସଭାରେ ସେ ବିରୋଧୀ ଦଳ ନେତା ଜଣେ ଉଠେଇଥିଲେ ଆମ ବିରୁଦ୍ଧ, ଆମ ସପୋର୍ଟରେ। ଏବେ ତ ଶୀତକାଳୀନ ଅଧିବେଶନ ଚାଲିଛି, ଯଦି କେହି କାହାରି ମନର ଦୟା ଆସେ, କେହି ଯଦି ଉଠେଇବେ ଆମ ଦୟା କଥା, ଯଦି ଉଠେଇବେ ଉଠେ, ନହେଲେ ନାହିଁ, ଆଉ ଆମର କାହାରି କିଛି କହିବାର ନାହିଁ। ଏଇଟା ପୋଲିସ ଯୋଉ ଆସିଥିଲା ଯାହା ଆମେ ଶୁଣିପାରୁଛୁ, କ'ଣ କହିଲେ ଆସିକି କ'ଣ ପାଇଁ? ସେ ଆସି ପଚାରିଲେ ଆମେ ହେଉଛି ବୁଝି ଶୁଣିବାକୁ ପାଇନି କ'ଣ ସବୁ ଘଟଣା ହେଇଥିଲା, ସବୁ ବୁଝାବୁଝି କରି ଗଲେ ବାପା ମାଆ କେମିତି ଅଛନ୍ତି ପଚାରୁଥିଲେ। ଆଉ ତମେ ଏଠିକି ଯିବ କି ଅଧିବେଶନ ଯୋଉ ବସିଛି, କାହିଁକି ଯିମୁ ଆଉ ଏଠି କ'ଣ ଅଛି? ଯେଉଁମାନେ ସେଇ ପୋଲିସ ବାଲା ତ ଏହା କରିଛନ୍ତି, ଏତିକି ସବୁ ପ୍ରମାଣ ନଷ୍ଟ କରିଛନ୍ତି, ଆଉ କାହିଁକି ସେଠିକି ଯିମୁ ଆମେ? ଆମର ସିବିଆଇ ତଦନ୍ତ ପାଇଁ କୁହା ହେଇଛି, ହାଇକୋର୍ଟରେ କେସ୍ ଚାଲିଛି, ତାର ଯଦି ଯାହା କରିବେ କରିବେ, ନହେଲେ ନାହିଁ, ଆଉ କ'ଣ କରିବ? ଯେଉଁ ମୁଖ୍ୟମନ୍ତ୍ରୀକି ଆମେ ଭୋଟ ଦେଇଥିଲୁ, ସେ ମୁଖ୍ୟମନ୍ତ୍ରୀ ତ ଆମ କଥା ବୁଝିଲେ ନାହିଁ, ସେ ବି ଆମ ଛୁଆକୁ ଚାକିରି ଦେଇଥିଲା, ସେ ବି ବୁଝିଲେନି, ଆଉ କିଏ ଆମ କଥା ବୁଝିବ? ଆମେ ଆଉ କାହାକୁ ଯାଇ କହିମୁ, କାହାକୁ ଆପତ୍ତି କରିବୁ? ଆଉ କ'ଣ ଚାହିଁବ, ଆଉ କିଛି ଚାହିଁବାର ନାହିଁ। ଆଉ ଆମର ଶେଷ ଇଚ୍ଛା, ଆମର ସେ ଯଦି କିଛି ଆମର କଥା କେହି ନ ବୁଝନ୍ତି, ଆମେ ଦୁଇ ଜଣ ମଧ୍ୟ ଇଚ୍ଛା ମୃତ୍ୟୁ ନମୁ, ଆଉ କିଛି ଆମର ଦରକାର ନାହିଁ।